ନମସ୍କାର, ରାଧେ ରାଧେ। ଆଜି ଭିଡ଼ିଓଟି ହେଉଛି ୱାର୍କିଂ ଲେଡ଼ି ବା କର୍ମଜୀବୀ ମହିଳା, ବିଶେଷ କରି ଯେଉଁମାନେ ମାଆ ମାନେ, ସେମାନଙ୍କ ପାଇଁ ଜବ୍ ଓ ପରିବାରକୁ ସମ୍ଭାଳିବା କେତେ ଯେ କଷ୍ଟକର, କେବଳ ସେମାନେ ହିଁ ଜାଣିଥାନ୍ତି। ଘରେ ଯେତେବେଳେ ପିଲାମାନଙ୍କୁ ଛାଡ଼ିକି ଯାଇଥାନ୍ତି, ଦେହ ଥାଏ କର୍ମସ୍ଥଳରେ କିନ୍ତୁ ମନ ଥାଏ ପିଲାମାନଙ୍କ ପାଖରେ। ଯେତେ ଶୀଘ୍ର ହେବ ଘରକୁ ପିଲାମାନଙ୍କୁ ଯାଇହେବ, ପିଲାମାନଙ୍କ ପାଖକୁ, ସେମାନେ ସବୁବେଳେ ଚେଷ୍ଟା କରୁଥିବେ। ପିଲାମାନଙ୍କ ପାଇଁ ତ ପାର୍ଟି, ଫଙ୍କସନ୍, ଇନଭିଟେସନ୍, ପିକନିକ୍ ଏଗୁଡ଼ିକ ବାଦ ଦେବାକୁ ପଡ଼ିଥାଏ। ସେ ତ ମାମୁଲି କଥା, ନିଜ ଦେହ ଖରାପରେ ବି ଜବ୍କୁ ଯିବାକୁ ପଡ଼ିଥାଏ। କାହିଁକିନା ଘରେ ପିଲାମାନଙ୍କର ଦେହ ଖରାପରେ କିମ୍ବା ପରୀକ୍ଷା ସମୟରେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସେମାନଙ୍କୁ ଛୁଟି ନେବାକୁ ପଡ଼ିପାରେ। ଡ୍ୟୁଟିକୁ ଯିବା ପୂର୍ବରୁ ସେମାନଙ୍କୁ ରେଡ଼ି କରିବା, ସ୍କୁଲକୁ ପଠାଇବା, ଖୁଆଇବା ବା ଖାଇବା ପ୍ରିପେୟାର କରିବା ଇତ୍ୟାଦି କରୁ କରୁ ନିଜ ଖାଇବା ଆଉ ଟିଫିନ୍ ନେଇ ଡ୍ୟୁଟିକୁ ଯିବା ଇତ୍ୟାଦି ଭୁଲିଯାଆନ୍ତି। ବେଶୀ କଷ୍ଟ ତ ସେତେବେଳେ ଲାଗେ, ଯେତେବେଳେ ଡ୍ୟୁଟିକୁ ଯିବା ସମୟରେ ପିଲାଟି ଯିବାକୁ ନଦିଏ କିମ୍ବା ବହୁତ କାନ୍ଦେ। ସେଦିନ ନିଜର ଅମାନ୍ୟ ଲୁହକୁ କେବେ ହେଲେ ଭୁଲ ମାନେନି। ଆଉ ଡ୍ୟୁଟିରୁ ଫେରିବା ପରେ ଯେତେବେଳେ ପିଲା ପାଇଁ ହୋଇଥିବା ଅବହେଳା ଗୁଡ଼ିକ ଆଖିରେ ପଡ଼ିଯାଏ ନା, ସେତେବେଳେ ସେ ଚାକିରି ଲାଗେ ଧିକ୍, ମୋତେ ଆଉ ଏ ଚାକିରିକୁ ଯିବାର ନାହିଁ, ମୁଁ ମୋ ପିଲାର ପ୍ରତି ଅନ୍ୟାୟ କରୁଛି। କିନ୍ତୁ କ'ଣ ହେବ, ପୁଣି ମନକୁ ବୁଝାଇବାକୁ ପଡ଼େ, ତାଙ୍କର ଉତ୍ତମ ଭବିଷ୍ୟତ ପାଇଁ ମୋତେ ଏହା କରିବା ଜରୁରୀ ଅଟେ। ଡ୍ୟୁଟିରୁ ଫେରୁ ଫେରୁ ବଡି ଯେତେବେଳେ ରେଷ୍ଟ ଖୋଜୁଥାଏ, ସେତେବେଳେ ତୁମକୁ ହାତକୁ ତୁମ ଦାୟିତ୍ୱ ବଢ଼େଇ ଦିଆଗଲାଣି, ମାନେ ତୁ ଆସିଲୁଣି, ଏବେ ତୋ ପିଲାକୁ ତୁ ସମ୍ଭାଳ। ସେତେବେଳେ ମନ ବୁଝିଯାଏ କିଏ ପର ବା କିଏ ନିଜର। ତଥାପି ମାଆଟି ସେତେବେଳେ ନିଜକୁ ଉପେକ୍ଷା କରି ନିଜର କର୍ତ୍ତବ୍ୟ ସମ୍ପର୍କରେ ଅବଗତ ହୋଇଯାଏ। ତେଣୁ ମା' ହୋଇ ଚାକିରି କରିବା ବା କର୍ମସ୍ଥଳକୁ ଯିବା କେତେ ଯେ କଷ୍ଟ, କେବଳ ସେଇ ମା' ହିଁ ଜାଣିପାରିଥାଏ।